ଜୀବନର ଖେଳରେ ଆମେ ଏତେ ଛନ୍ଦି ହେଇଯାଉ ଯେ ଭଗବାନଙ୍କ ରଚିତ ମା ବସୁଧାର ସୌନ୍ଦର୍ଯ୍ୟକୁ ଆମେ ଅଣଦେଖା କରୁ। ନମସ୍କାର, ସାହିତ୍ୟ ଶ୍ରୋତାରେ ସମସ୍ତଙ୍କୁ ସ୍ୱାଗତ। ଆଜିର କବିତା ମନର ସମସ୍ୟା ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଉପରେ, ଉଦାସ ମନ ଏବଂ ଫୁଲ। ଉଦାସ ମନକୁ ପଚାରେ ଫୁଲ, ଏ ମନ, କାହିଁକି ଏତେ ଉଦାସ? ଚାହିଁ ଫୁଲକୁ ଉଦାସୀନ ନୟନେ କହେ ମନ, ସଂସାର ବଡ଼ ଜଞ୍ଜାଳ, ନିୟମେ ବନ୍ଧା ମଣିଷ ସମାଜ ବଡ଼ ଜଟିଳ। ବ୍ୟସ୍ତତା ଆଢ଼ରେ ହୁଏ ସମ୍ପର୍କରେ ଦୂରତ୍ୱ, ଛନ୍ଦ କପଟ ସଙ୍ଗେ ହୁଏ ସାକ୍ଷାତ। ଶୁଣି ଭାବନା ମନର ମିଠା ବାକ୍ୟେ କହେ ଫୁଲ, ଭୁଲିଯା ଏବେ ଏତେ ଅନ୍ଧାର, ଚାହିଁ ଦେଖ ଟିକେ ପ୍ରକୃତି କେତେ ଯେ ସୁନ୍ଦର। ଚାହିଁ ଦେଖ ଟିକେ ପ୍ରକୃତି କେତେ ଯେ ସୁନ୍ଦର। ରବିର ରୌଦ୍ର୍ୟ, ଶଶୀର ଆଲୁଅ, ନଭର ନକ୍ଷତ୍ର, କେବେ ଅନେଇ ଦେଖିଛୁ ପ୍ରକୃତିର ସୌନ୍ଦର୍ଯ୍ୟ? ସଂସାର ଜଞ୍ଜାଳେ ଜଳି ଭୁଲି ଯାଇଛୁ ତୁ ବଞ୍ଚିବାର। ଛଅ ଋତୁର ଆଗମନେ ପାଏ ଆନନ୍ଦ ଧରାର ହୃଦୟ। ଇନ୍ଦ୍ରଧନୁର ସାତ ରଙ୍ଗ ଖେଳାଏ ଆକାଶେ ଖୁସିର ତରଙ୍ଗ। ଏଇ ବିହଙ୍ଗ, ତରୁ, କୁସୁମ ପ୍ରକୃତିର କୋମଳ ଗଠନ। ସିନ୍ଧୁର ଢେଉ, ଅମ୍ବୁଦର ଗର୍ଜନ, ମୟୂରୀର ନୃତ୍ୟ, କେବେ ଅନେଇ ତ ଦେଖ ସୌନ୍ଦର୍ଯ୍ୟ ପ୍ରକୃତିର। କର ଅନୁଭବ ପବନର ମହକ, ପ୍ରକୃତିରେ ଲୁଚିଛି ତୋ ଉଦାସୀନତାର ସମାଧାନ। ସଂସାର ଜଞ୍ଜାଳେ ଜଳି ଭୁଲି ଯାଇଛୁ ତୁ ବଞ୍ଚିବାର। ଦେଖ ଟିକେ ଅନେଇ ସୌନ୍ଦର୍ଯ୍ୟ ପ୍ରକୃତିର। ପୁଣି ପଚାରେ ଫୁଲ, ଏ ମନ, ମନ, କାହିଁକି ଏତେ ଉଦାସ? ଆ ମିଶି ବୁଝିବା ପ୍ରକୃତିର ରହସ୍ୟ। କବିତାଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ଲାଇକ୍ ସବସ୍କ୍ରାଇବ୍ ଏହି ଚ୍ୟାନେଲକୁ ଆଗକୁ ବଢ଼ିବାରେ ପ୍ରେରଣା ଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।